ସମସ୍ତଙ୍କୁ ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତରରେ ସ୍ୱାଗତ। ଆଜି ଆମେ ଭାରତର ପ୍ରଥମ ମହିଳା ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହିଳା ରାଜ୍ୟପାଳଙ୍କର ନାମ କ'ଣ? ଉତ୍ତର ଦେଖିବା, ସରୋଜିନୀ ନାଇଡୁ। 1879 ମସିହାରୁ 1949 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନକାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହିଳା ବାଚସ୍ପତିଙ୍କ ନାମ କ'ଣ? ଉତ୍ତର ଶ୍ରୀମତୀ ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହିଳା ନ୍ୟାୟାଧୀଶଙ୍କ ନାମ କ'ଣ? ଉତ୍ତର ଶ୍ରୀମତୀ ଲୀଲା ସେଠ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା IPSଙ୍କ ନାମ କ'ଣ? କିରଣ ବେଦୀ। ଆମେ ସମସ୍ତେ ଜାଣିଛେ କିରଣ ବେଦୀଙ୍କୁ ବର୍ତ୍ତମାନ ସେ ରାଜ୍ୟପାଳ ମଧ୍ୟ ଦାୟିତ୍ୱରେ ଥିଲେ। ଭାରତର ପ୍ରଥମ ମହିଳା IASଙ୍କର ନାମ କ'ଣ? ଉତ୍ତର ଦେଖିବା, ଆନ୍ନା ରାଜମ ମାଲହୋତ୍ରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର ସୁଚେତା କୃପାଲିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଦେଶ ମନ୍ତ୍ରୀଙ୍କର ନାମ କ'ଣ? ଶ୍ରୀମତୀ ସୁଷମା ସ୍ୱରାଜ। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରକ୍ଷା ମନ୍ତ୍ରୀଙ୍କର ନାମ କ'ଣ? ଆମେ ଦେଖିପାରୁଥିବା ଶ୍ରୀମତୀ ନିର୍ମଳା ସୀତାରମଣ। ବର୍ତ୍ତମାନ ସେ କେଉଁ ମନ୍ତ୍ରୀ ଅଛନ୍ତି ଆମେ ଖୋଜିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତିସଂଘର ପ୍ରଥମ ମହିଳା ସଭାପତିଙ୍କର ନାମ କ'ଣ? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କର ନାମ କ'ଣ? କଳ୍ପନା ଚାୱଲା। ତାଙ୍କ ବିଷୟରେ ଆମେ ଅଧିକ ପଢ଼ିବା। ସେ ଯେତେବେଳେ ମହାକାଶରୁ ଫେରୁଥିଲେ ତାଙ୍କର ମହାକାଶ ଯାନଟା କ୍ରାସ୍ ହେଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଥିଲା। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀଙ୍କର ନାମ କ'ଣ? କେଉଁ ମହିଳା ପ୍ରଥମେ ଏଭରେଷ୍ଟ ଆରୋହଣ କରିଥିଲେ? ତାଙ୍କ ନାଁ ହେଉଛି ବଛେନ୍ଦ୍ରୀ ପାଲ।